ପିପିଲିର ପୂର୍ବତନ ଥାନା ଅଧିକାରୀଙ୍କୁ 6 ମାସ ଜେଲ ଦଣ୍ଡ। ଆପଣ ମାନେ ବିଚାର କରନ୍ତୁ, ଇଏ ହେଉଛି ମୋହନ ସରକାର। ମୋହନ ସରକାରରେ ଦୋଷୀକୁ କେବେ କ୍ଷମା କରାଯିବନି। 2011 ମସିହାରେ ଓଡିଶାରେ କେଉଁ ସରକାର ଥିଲା? ବିଜେଡି ସରକାର। ହଁ, ମନେ ରଖ, ବିଜେଡି ସରକାର। କିନ୍ତୁ ଦୋଷୀକୁ ଦଣ୍ଡ କେବେ ମିଳିଲା? 2026 ମସିହାରେ। ଆପଣ ମାନେ ବିଚାର କରନ୍ତୁ, ମାନେ ଦୋଷୀ ଦୋଷ କଲା 2011 ମସିହାରେ, କିନ୍ତୁ ଦଣ୍ଡ ମିଳୁଛି 2026 ମସିହାରେ, ଫିର ମୋହନ ମାଝୀ ସରକାର ସମୟରେ। ପିପିଲିର ବେବିନା ଗ୍ୟାଙ୍ଗ ରେପ୍ ହେଇଥିଲା, ଗଣ ବଳାତ୍କାର ହେଇଥିଲା। ସେ ସମୟରେ ଓଡିଶା ଜଳୁଥିଲା। କିନ୍ତୁ ସେ ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 2011 ମସିହାର ନବୀନ ପଟ୍ଟନାୟକ ସେତେବେଳେ ବେବିନାକୁ ନ୍ୟାୟ ଦେଇପାରିନଥିଲେ। କିନ୍ତୁ ନ୍ୟାୟ କିଏ ଦେଲେ? ମୋହନ ମାଝୀ ସରକାର ଦେଲେ। କେବେ ଦେଲେ? 2026 ମସିହାରେ ଦେଲେ। ଆପଣ ମାନେ ବିଚାର କରନ୍ତୁ, ବଳାତ୍କାର ହେଇଥିଲା 2011 ମସିହାରେ, କିନ୍ତୁ ନ୍ୟାୟ ମିଳୁଛି କେବେ? 2026 ମସିହା, ଫିର ମୋହନ ମାଝୀଙ୍କ ସରକାର ସମୟରେ। ଆପଣ ମାନେ ବିଚାର କରନ୍ତୁ, ଗୋଟେ ଝିଅକୁ ଗଣ ବଳାତ୍କାର, ଗ୍ୟାଙ୍ଗ ରେପ୍ କରିକି ମାରି ଦିଆଗଲା, କିନ୍ତୁ ଏଇ ଥାନା ବାବୁ, ଏଇ ପୋଲିସ ବାବୁ କେସ୍ ରୁଜୁ କଲେନି। କଣ ପାଇଁ? ଯେ ବିଜେଡି ଚାପରେ, ପ୍ରଦୀପ ମହାରଥୀଙ୍କ ଚାପରେ, ନବୀନ ପଟ୍ଟନାୟକଙ୍କ ଚାପରେ କେସ୍ ରୁଜୁ କଲେନି। କହିଲେ କେସ୍ ରୁଜୁ ହବନି, ବଳାତ୍କାର ହେଇଛି, ଏ ଛୋଟିଆ କାମଟିଏ, ବଳାତ୍କାର ହେଇଛି, ମରିଯାଉ, କିନ୍ତୁ କେସ୍ ରୁଜୁ ହବନି। ରୁଜୁ କଲେନି। ଫିର ଭାରି ପ୍ରେସରରେ 2011ରେ ରେପ୍ ହେଇଥିଲା, କିନ୍ତୁ 2012ରେ କେସ୍ ରୁଜୁ କଲେ। ଆପଣ ମାନେ ବିଚାର କରନ୍ତୁ, ଇଏ ହେଉଛି ବିଜେଡି ସରକାରର ଲଙ୍ଗଳା ଇତିହାସ, କଳଙ୍କିତ ଇତିହାସ। ଆପଣ ମାନେ ଚିନ୍ତା କରନ୍ତୁ, କେତେ କଦର୍ଯ୍ୟ ଭାବରେ ସେ ଝିଅ ବଳାତ୍କାର ହେଇକି ମରିଛି, କିନ୍ତୁ ତାକୁ ନ୍ୟାୟ ଦେଇପାରିନଥିଲା ବିଜେଡି ସରକାର। ନ୍ୟାୟ ଦେଲେ ମୋହନ ସରକାର। ବିଜେଡି ସମୟରେ ଗୋଟେ ଝିଅକୁ ଗ୍ୟାଙ୍ଗ ରେପ୍, ଗଣ ବଳାତ୍କାର କରିକି ମାରି ଦିଆଯାଉଥିଲା, ତଥାପି ବିଜେଡି ସରକାର ତା ପରିବାରକୁ, ସେ ଝିଅକୁ ନ୍ୟାୟ ଦେଇ ପାରୁନଥିଲା। କିନ୍ତୁ ସେଇ ଚୁତିଆ ମାନେ ଆଜି ମୋହନ ମାଝୀ ସରକାରକୁ ପ୍ରଶ୍ନ କରୁଛନ୍ତି ଏବଂ ରାଜରାସ୍ତାରେ ଲଙ୍ଗଳା ନାଚ କରୁଛନ୍ତି। ଚୁତିଆଏ, ସରମ କର। ଆପଣ ମାନଙ୍କୁ ମୁଁ ଗୋଟେ ଲଜିକ କହୁଛି, ଆପଣ ମାନେ ଶୁଣନ୍ତୁ। ଏଠି ପୋଲିସର କିଛି ଭୁଲ ନାହିଁ, କାରଣ ବିଜେଡିର ବଡ ବଡ ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରେସର ଡାଲିଲେ, ଭାଇରେ, ତୁ କେସ ଡାଲନି, ତୁ କେସ ଲେଖେନି କି କେସ ରୁଜୁ କରନି। ପୋଲିସ କଲାନି, କାରଣ ପୋଲିସ ମାନେ କଣ? ନେତା ମନ୍ତ୍ରୀ ମାନଙ୍କ ଅଣ୍ଡରରେ। ତେଣୁକରି ପୋଲିସ କିଛି କଲାନି। କିନ୍ତୁ ଏଇ ପୋଲିସ ଆଜି ଦଣ୍ଡ ଭୋଗୁଛି। ସେ ନେତା ମନ୍ତ୍ରୀ ମାନେ ନାହାନ୍ତି, କିନ୍ତୁ କର୍ମର ଫଳ କିଏ ଭୋଗିଲା? ଏଇ ପୋଲିସ ବାଲା ଭୋଗିଲା। ଭାଇ, ତୁ ଯଦି ସଠିକ କର୍ମ କରିଥାନ୍ତୁ, ତାହେଲେ ତୁ ଆଜି ଏ କର୍ମଫଳ ଭୋଗି ନଥାନ୍ତୁ, ଇଏ ଦଣ୍ଡ ପାଇନଥାନ୍ତୁ। ଚିନ୍ତା କରନ୍ତୁ, ସେତେବେଳର ପୋଲିସ ଅଫିସର, ବର୍ତ୍ତମାନ ସେ ଅବସର ପ୍ରାପ୍ତ ଅଫିସର, କିନ୍ତୁ ତାକୁ ଆଜି ଘରୁ ଭିଡା ହେଇକି, ଟଣା ହେଇକି ଜେଲ ନିଆଯାଉଛି। ଜେଲ ଦଣ୍ଡ ଭୋଗିବ, ଦଣ୍ଡ, ଜେଲରେ ଦଣ୍ଡ ଭୋଗିବ, ଲାଟିନ ସଫା କରିବ, ଟଏଲେଟ ସଫା କରିବ। ଆପଣ ମାନେ ଚିନ୍ତା କରନ୍ତୁ, କର୍ମର ଫଳ ଏଇଠି ଭୋଗିବାକୁ ପଡିବ। ପିପିଲିର ବେବିନା ଗଣ ବଳାତ୍କାର ସମୟରେ, ଗ୍ୟାଙ୍ଗ ରେପ୍ ସମୟରେ ଓଡିଶା ଜଳୁଥିଲା, କିନ୍ତୁ ବିଜେଡିକୁ କିଛି ଫରକ ପଡୁନଥିଲା। କାରଣ ବିଜେଡିକୁ ଘମଣ୍ଡ ଏବଂ ଇଗୋ ଥିଲା ଯେ ବର୍ତ୍ତମାନ ଯେତେ ଯାହା ହଉଛି ହେଇଯାଉ, ଓଡିଶା ଜଳିଯାଉ, କିନ୍ତୁ ଓଡିଶାର ଲୋକମାନଙ୍କୁ ମାଗଣା ଦରକାର। ଆମେ ମାଗଣା ଚାଉଳ ଯୋଜନା ଫୋଜନା ସବୁ ଦବା, ଫିର ସରକାରରେ ବସିବା। ତେଣୁକରି ଗୋଟେ ଅହଙ୍କାର ବଢି ଯାଇଥିଲା ବିଜେଡି ସରକାରର। ଆଜି ବିଜେଡି ସରକାରର ପତନ ହେଇଛି। ଯେତେ ଝିଅ, ବୋହୂ, ମହିଳା ସମସ୍ତେ ଗ୍ୟାଙ୍ଗ ରେପ୍ ମାଧ୍ୟମରେ ହଉ କି ଯେକୌଣସି ମାଧ୍ୟମରେ ହଉ ମରିଛନ୍ତି, ଯାହାକୁ ନ୍ୟାୟ ମିଳିନି, ସମସ୍ତଙ୍କୁ ମୋହନ ସରକାର ଗୋଟି ଗୋଟି କରିକି ନ୍ୟାୟ ଦେଉଛନ୍ତି। ଆପଣ ମାନେ ଚିନ୍ତା କରନ୍ତୁ, ଇଏ ହେଉଛି ମୋହନ ମାଝୀ ସରକାର, ଲୋକଙ୍କ ସରକାର, ବିଜେପି ସରକାର। ଇତିଶ୍ରୀ, ବେବିନା, ମାଧବୀଲତା ପରି ଭଳିଆ କେତେ ଝିଅ ମାନଙ୍କୁ ବଳାତ୍କାର କରିକି ମାରି ଦିଆଯାଇଛି, କିନ୍ତୁ ବିଜେଡି କାହାକୁ ଜଣକୁ ହେଲେ ନ୍ୟାୟ ଦେଇପାରିନି। ତା 24 ବର୍ଷ ଭିତରେ ବିଜେଡି ପୁରା କଳଙ୍କିତ ଇତିହାସ ବନେଇକି ରଖିଛି। ଆପଣ ମାନେ ଚିନ୍ତା କରନ୍ତୁ, ମୋହନ ମାଝୀ ସରକାର ଗୋଟି ଗୋଟି କରିକି ପୁରୁଣା ଫାଇଲ ଓପନ କରୁଛି ଏବଂ ସମସ୍ତଙ୍କୁ ନ୍ୟାୟ ଦଉଛି। ଇଏ ହେଉଛି ମୋହନ ମାଝୀ ସରକାର।